ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଆ ଜଗତକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ବିଶ୍ୱ ପ୍ରତି ଭାରତର ଯୋଗଦାନ ବିଷୟରେ। ହଁ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା। ଆପଣ ନିଜ ଖାଲି ସମୟରେ ଗେମ୍ ତ ନିଶ୍ଚୟ ଖେଳିଥିବେ। ଚେସ୍, ଲୁଡ଼ୋ, ସାପ ସିଢ଼ି ପରି ଖେଳ ଆଜି ବି ଆପଣଙ୍କ ମନେ ଥିବ ବା ଆପଣ ଆଜି ବି ଖେଳୁଥିବେ। କ'ଣ ଆପଣ ଜାଣିଛନ୍ତି, ଏହି ଖେଳ ସବୁ କେଉଁଠାରେ ଆବିଷ୍କାର ହେଇଥିଲା? ହଁ ବନ୍ଧୁଗଣ, ଏସବୁ ଖେଳ ଭାରତରେ ହିଁ ଆବିଷ୍କାର ହେଇଥିଲା। କୁହାଯାଏ, ଗୁପ୍ତ ସାମ୍ରାଜ୍ୟ ସମୟରେ ଏସବୁ ଆବିଷ୍କାର ହୋଇଥିଲା। ତେବେ ଆପଣଙ୍କୁ ପିଲାଦିନେ ସବୁଠାରୁ କଡ଼ା ଲାଗୁଥିବା ବିଷୟ ତ୍ରିକୋଣମିତି, ବୀଜଗଣିତ ବା ଆପଣଙ୍କ କଲେଜ ସମୟରେ କରିଥିବା ଅବକଳନ, ଯାହାକୁ ଆମେ କାଲକୁଲସ୍ ମଧ୍ୟ କହୁଛୁ, ଏବଂ ଶୂନ୍ୟ ସଂଖ୍ୟା, ଏସବୁ ଭାରତରେ ହିଁ ଆବିଷ୍କାର ହୋଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ, ମାନାଯାଏ ଯେ ସୁଶ୍ରୁତ ନାମକ ଜଣେ ବୈଜ୍ଞାନିକ ସୁଶ୍ରୁତ ସଂହିତାରେ ଏହି ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ପ୍ରଥମେ ଉଲ୍ଲେଖ କରିଥିଲେ। ପ୍ରଥମ ବିଶ୍ୱବିଦ୍ୟାଳୟ, କ'ଣ ଆପଣ ଜାଣିଛନ୍ତି, ଭାରତରେ ହିଁ ପ୍ରଥମ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଥିଲା? ହଁ ବନ୍ଧୁଗଣ, 700 ଖ୍ରୀଷ୍ଟପୂର୍ବରେ ଏହି ବିଶ୍ୱବିଦ୍ୟାଳୟ ଭାରତରେ ଗଢ଼ି ଉଠିଥିଲା ଓ ଏହି ବିଶ୍ୱବିଦ୍ୟାଳୟରେ ପ୍ରାୟ 10,000 ଛାତ୍ର ଓ 200 ଜଣ ଅଧ୍ୟାପକ ଥିଲେ। ବୋତାମ, ଆପଣ ତ ନିଜ ସାର୍ଟରେ ବୋତାମ ଲାଗିଥିବ ନିଶ୍ଚୟ। କ'ଣ ଆପଣ ଜାଣିଛନ୍ତି, ଏହି ବୋତାମ କେଉଁଠାରେ ଆବିଷ୍କାର ହେଇଥିଲା? ହଁ, ଏହି ବୋତାମ ବି ଭାରତରେ ଆବିଷ୍କାର ହେଇଥିଲା। ମୁଁ ଆପଣଙ୍କୁ ସୁନିଶ୍ଚିତ କହିପାରିବି ଯେ ଏହା ଆପଣଙ୍କ ବନ୍ଧୁମାନେ ଜାଣିନଥିବେ। ତେବେ ଡେରି କଲେ କାହିଁକି? ଏହାକୁ ନିଜ ସାଙ୍ଗମାନଙ୍କ ପାଖରେ ପହଞ୍ଚନ୍ତୁ, କିନ୍ତୁ ଏବେ ନୁହେଁ, ଭିଡ଼ିଓଟି ସରିସାରିଲା ପରେ। ସାମ୍ପୁ, ଆପଣ ତ ନିଜ ବାଳ ସଫା ରଖିବା ପାଇଁ ସାମ୍ପୁ ନିଶ୍ଚୟ ମାଖୁଥିବେ। କ'ଣ ଆପଣ ଜାଣିଛନ୍ତି, ଏହି ସାମ୍ପୁ ପ୍ରଥମେ କେଉଁଠାରେ ବ୍ୟବହୃତ ହେଉଥିଲା? ହଁ ବନ୍ଧୁଗଣ, ଏହି ସାମ୍ପୁ ଭାରତରେ ହିଁ ବ୍ୟବହୃତ ହୋଇଥିଲା। ଅବଶ୍ୟ ଏହା ଏକ ହିନ୍ଦୀ ଶବ୍ଦ ଚମ୍ପୁରୁ ଗୃହୀତ। ପ୍ରଥମେ ଭାରତୀୟମାନେ ବିଭିନ୍ନ ଜଡ଼ିବୁଟିକୁ ସାହାଯ୍ୟରେ ନିଜ ବାଳକୁ ସଫା କରୁଥିଲେ। ଆପଣ ଜାଣିଥିବେ, ଆୟୁର୍ବେଦ ଭାରତରେ ହିଁ ସୃଷ୍ଟି ହୋଇଥିଲା। ତେଣୁ ସେହି ଆୟୁର୍ବେଦର ବିଭିନ୍ନ ପ୍ରକ୍ରିୟାକୁ ଉପଲବ୍ଧି କରି ଏମାନେ ସେଇ ଜଡ଼ିବୁଟିରେ ହିଁ ସାମ୍ପୁ ତିଆରି କରୁଥିଲେ। ଯଦି ଆପଣ ଭାବୁଛନ୍ତି କେବଳ ଏପରି କ୍ଷେତ୍ରକୁ ଭାରତର ଅବଦାନ ଅଛି ଓ କୌଣସି ବୈଷୟିକ ବା ଟେକ୍ନିକାଲ ଜଗତକୁ ଏହାର କୌଣସି ଦାନ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆପଣ ଯେଉଁ କମ୍ପ୍ୟୁଟର ବ୍ୟବହାର କରନ୍ତି ବା ଲାପଟପ୍ ବ୍ୟବହାର କରନ୍ତି, ସେଥିରେ ବ୍ୟବହୃତ ହେଉଥିବା ପେନ୍ ଡ୍ରାଇଭ୍, କ'ଣ ଆପଣ ଜାଣିଛନ୍ତି, ସେ ପେନ୍ ଡ୍ରାଇଭ୍ ବି ଜଣେ ଭାରତୀୟ ହିଁ ଆବିଷ୍କାର କରିଥିଲେ? ୟୁଏସବି, ଏପରିକି ବାଇନାରୀ ଲାଙ୍ଗୁଏଜ୍, କମ୍ପ୍ୟୁଟର ଲାଙ୍ଗୁଏଜ୍, ଦଶମିକ ସଂଖ୍ୟା ପଦ୍ଧତି, ଏସବୁ ଭାରତରେ ହିଁ ଆବିଷ୍କାର ହୋଇଛି। ତେବେ ଯଦି ଆପଣ ଭାବୁଛନ୍ତି ବିଶ୍ୱ ପ୍ରତି ଭାରତ